ବାଧ୍ୟ। ଏ ପଇସା ରଖେ, ସମସ୍ତଙ୍କ ପାଇଁ ଚକୋଲେଟ୍ କିଣି। ତୋର କେତେଟା ଭାଇ? ମୋର ଛଅଟା। ଛଅଟା ଭାଇ। ଆଜି ଗଜପତି ଡିଷ୍ଟ୍ରିକ୍ଟ ମୁଁ ଆସିଥିଲି ଆମ ଗାଁକୁ। ଏଠି ମୁଁ ଦେଖିଲି, ଏ ଦେଖିପାରୁଥିବ ଜଳ ଛତ୍ର ଥୁଆ ହେଇଛି, କେତେ ସୁନ୍ଦର ପାଣି ସେ ସବୁ ରଖିଛନ୍ତି ଗରାରେ। ଆସ ଦେଖିବା। ଝିଅ, ଖାଲି ପାଣି ଟିକେ ପିଇବା। ଆମେ ଦେଖିବା, ଆମର ଏଠି ଛୁଆମାନେ ଅଛନ୍ତି, ମୁଁ ଏଠି ଦେଖେଇବି। ଏଠି ମାଉସୀ ଜଣେ ଏଠି କେମିତି ତେନ୍ତୁଳିଆକୁ କୁହନ୍ତି ହେଲା, ତେନ୍ତୁଳି ଏଠି ବନାଉଛନ୍ତି ବୁଢ଼ୀମା। ଏଠି ଦୁଇ ଜଣ ତାଙ୍କ ନାତିଆ ଏଇଠି ଅଛନ୍ତି। ଏଇ ଝିଅ, ତୋ ନାଁ କ'ଣ? ବର୍ଷାରାଣୀ କୁମାର। ବର୍ଷା ରାଣୀ ଝିଅ ଆମର ଦଉଛି। ପାଣି ଟିକେ ପିଇବା, କେମିତି ନାଗୁ ଦେଖିବା। ତମ ପାଖକୁ ଆସ। ଓଃ, କୋଉ ଫ୍ରିଜରେ ଏମିତି ପାଣି ନଥିବ ଯୋଉଠି ରଖିଛି ଆମର ବର୍ଷା ରାଣୀ ଝିଅ। ଝିଅ, ଏଇଠିକା ଗୋଟେ ଆମ କୁନି ଝିଅଟେ ପାଣି ରଖିଛି, ଏଠି ବସିଛି ଆଉ ପାଣି ଦଉଛି ଲୋକଙ୍କୁ। ବହୁତ ବଢ଼ିଆ। ଝିଅ, ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁନି? ମୋତେ ଇଚ୍ଛା ନାହିଁ। ଇଚ୍ଛା ନାହିଁ ଚକୋଲେଟ୍। ତଥାପି ମୁଁ ଆଜି ଝିଅକୁ ଗୋଟେ ଖୁସିରେ କ'ଣ ଗୋଟେ ଦେବି। ଆମ ଝିଅଟେ, ଝିଅ, ଏ ପଇସା ରଖେ, ସମସ୍ତଙ୍କ ପାଇଁ ଚକୋଲେଟ୍ କିଣି। ତୋର କେତେଟା ଭାଇ? ମୋର ଛଅଟା। ଛଅଟା ଭାଇ। ଛଅଟା ଭାଇ ପାଇଁ ଚକୋଲେଟ୍ ନେଇକି ଯିବୁ। ମା ପାଇଁ କ'ଣ ଗୋଟେ ନେଇକି ଯିବୁ ଚକୋଲେଟ୍, କ'ଣ ଗୋଟେ ଖୁସିରେ ହେଲା। ଆମ ଝିଅଟେ, ମୋର ଭାଣିଜୀ ବୟସର ଝିଅଟେ, ମୁଁ ତାକୁ ଖୁସିରେ ଇଏ କଲି ଆଉ ଏମିତି ସମସ୍ତଙ୍କୁ ପାଣି ଦିଏ ହେଲା। ହଉ, ଠିକ୍ ଅଛି। ତ ଏଇଟା ହେଉଛି ଆମ ଡିଷ୍ଟ୍ରିକ୍ଟର ଗୋଟେ ସୁନ୍ଦରତା। ଏଠି ଆମର ଆଦିବାସୀ ଅଞ୍ଚଳ ଏରିଆ, କିନ୍ତୁ ଏମାନଙ୍କର ହୃଦୟ ଭାରି ସୁନ୍ଦର, ବହୁତ ହୃଦୟ ଖୋଲା ଲୋକ।